ହ୍ୟାଲୋ ପିଲାମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଯାହା ପୋଷଣ ପଢ଼େଇବି। ମୁଁ ଭାବୁଛି ଯେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ଆଉ ବହି ପଢ଼ିବାକୁ ପଡ଼ିବନି, ଆଉ କିଛି କନସେପ୍ଟ ବି ଆପଣଙ୍କର କେଉଁଠି ଯେ ଏଇଟା ବୁଝିପାରୁନଥିଲି, ଏଇଟା ଏଇଆ ହେଇପାରୁନଥିଲା, ସେମିତି କିଛି ହେବନି, ପୁରା କନସେପ୍ଟ କ୍ଲିଅର୍ ହେଇଯିବ। ମୁଁ ଏତିକି ଭାବୁଛି ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ପୁରା କନସେପ୍ଟଟା ପୁରା ମୁଣ୍ଡରେ ସେଟ୍ ହେଇ ରହିଯିବ। ସୋ ଆମେ ଆଉ ଲେଟ୍ ନକରି ଆମର ସେସନ୍ଟିକୁ ଷ୍ଟାର୍ଟ କରିବା। ସୋ ଆମ ଚାପ୍ଟରର ନାଁ ହେଉଛି ପୋଷଣ ବା ନ୍ୟୁଟ୍ରିସନ୍। ଆମେ ଆଜି ପଢ଼ିବା ପୋଷଣ କ'ଣ, ପୋଷଣ କାହାକୁ କୁହାଯାଏ, ଏଇସବୁ ବିଷୟରେ। ତାହେଲେ ପୋଷଣ କ'ଣ? ତାହେଲେ ଆମ ଚାପ୍ଟରର ନାଁ ହେଉଛି ପୋଷଣ। ଆମେ ଫାଷ୍ଟ ଦେଖିବା କି ଯେ ପୋଷଣ କ'ଣ। ପୋଷଣ କ'ଣ ନା ଆମ ଶରୀରରେ ବହୁତ ସାରା ପ୍ରୋସେସ୍ ହେଉଛି, ସେ ପ୍ରୋସେସ୍ ପାଇଁ ଆମର କ'ଣ ଦରକାର? ଶକ୍ତି ଦରକାର। ପୋଷଣ ଆମର ସେ ପ୍ରୋସେସ୍ ପାଇଁ ଶକ୍ତି ଦରକାର। ଯେଉଁ ଶକ୍ତି ଆମକୁ କେଉଁଠୁ ମିଳେ ନା ଆମେ ଯେଉଁ ଖାଦ୍ୟ ଖାଉ, ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। କିନ୍ତୁ ଆମେ ଯେଉଁ ଖାଦ୍ୟ ଖାଉ, ଆମେ କ'ଣ ଖାଉ? ଭାତ, ରୁଟି, ସ୍ନେହସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ଏମିତି ବହୁତ ସାରା ସାର ଜାତୀୟ ଖାଦ୍ୟ ଖାଇଥାଉ। କିନ୍ତୁ ଆମକୁ କ'ଣ ସେଇ ଯେଉଁ ଡାଇରେକ୍ଟ ଯେଉଁ ଖାଦ୍ୟ ଖାଇଦେଲୁ ତା ଦେହରୁ ଆମକୁ ଡାଇରେକ୍ଟ ଶକ୍ତି ମିଳିଯାଏ କି ନା? କ'ଣ ହୁଏ ନା ଆମେ ଯେଉଁ ସେ ଖାଦ୍ୟ ଖାଇଥାଉ ତାର ପାଚନ ଘଟି, ଅପଘଟନ ଘଟି, ଜାରଣ ଘଟି ଆମକୁ ଶକ୍ତି ମିଳିଥାଏ। ସେଇ ଯେଉଁ ଖାଦ୍ୟ ଆମର, ଯାହାକୁ ଆମେ କହୁ ସରଳ ଉପାୟରେ ହଜମ କେମିତି ହୁଏ, ଖାଦ୍ୟ ଆମର ହଜମ କେମିତି ହୁଏ? ହଜମ କେମିତି ହୁଏ ନା ଖାଦ୍ୟ ହଜମ ପାଇଁ ପ୍ରଥମେ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ତାପରେ ଆମେ ଦେଖିବା ଯେ ଖାଦ୍ୟ ହଜମ ଆମର କେମିତି ହେଉଛି, ଆଉ ସେ ଯେଉଁ ଖାଦ୍ୟ ହଜମ ହେଲା ପରେ ଆମ ବଡି ତାକୁ କେମିତି ଅବଶୋଷଣ କରି କାର୍ଯ୍ୟ କରୁଛି। ତାହେଲେ ଖାଦ୍ୟ ପ୍ରଥମେ କେଉଁଠିକି ଯାଏ, କ'ଣ କରେ, ସେଇଟା ଆମେ ଦେଖିବା। ସେଥିପାଇଁ ଆମକୁ ଫାଷ୍ଟ ଆମେ ପୋଷଣର ଫାଷ୍ଟ ପଢ଼ିବା ମାନବର ପାକତନ୍ତ୍ର। ଏଇଠି ଆସିଗଲା ମଣିଷର ପାକତନ୍ତ୍ର, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍। ମଣିଷ ତ ସେମିତି ବାଛ ବିଚାର କରେନି, ତାକୁ ଯାହା ଭଲ ଲାଗେ ସିଏ ଖାଇଦିଏ। ଫାଷ୍ଟ ଖାଇଲା ପରେ ଆମ ଖାଦ୍ୟଟା କେଉଁଠିକି ଯାଏ? ଫାଷ୍ଟ ପାଟିକି ଯାଏ। ପାଟିକି ଯାଏ ନା ନାଇଁ? ପାଟିରେ ଆମେ ଖାଦ୍ୟଟା ଖାଇଥାଉ। ପାଟିରେ ଯେଉଁ ଖାଦ୍ୟ ଖାଇଥାଉ ତାହା ଆମର ଯେଉଁ 32ଟା ଦାନ୍ତ ଅଛି, ଉପର ମାଢ଼ିରେ 16ଟା, ତଳ ମାଢ଼ିରେ 16ଟା, ଆଉ ଜିଭ ବି ଅଛି। ତାହେଲେ କ'ଣ କରେ ନା ଖାଦ୍ୟ ଆମକୁ ସେଇ ଦାନ୍ତ ଦାନ୍ତ ପାଟିରେ ଫାଷ୍ଟ କ'ଣ ହୁଏ ନା ଜିଭ ଦାନ୍ତ ସାହାଯ୍ୟରେ ଆମେ ଖାଦ୍ୟକୁ ଭଲସେ ଚୋବାଇଥାଉ। ଆମେ ସବୁ ଡାଇଜେଷ୍ଟିଭ୍ ଅର୍ଗାନର ଆମେ ଡିଟେଲ୍ସରେ ପଢ଼ିବା। ଏବେ ଦେଖିଦେବା ଆମ ବହିରେ କ'ଣ ଅଛି। ବହିରେ କ'ଣ ଥିଲା ନା ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। କୋଷ କ'ଣ? କୋଷ କୋଷ କ'ଣ ନା ଯେମିତି ଆମ ଘର ତିଆରିରେ ଇଟାକୁ ଖଞ୍ଜି ଖଞ୍ଜି ଏଡ଼େ ବଡ଼ ଘର ତିଆରି କରିଥାଉ, ସେମିତି ଆମେ ଯେଉଁ ଜୀବ ଶରୀରଟା କୋଷ ବହୁତ ସାରା ମିଲିୟନ୍ ସବୁ କୋଷକୁ ନେଇକି ଆମ ଶରୀରଟା ଗଠନ ହେଇଛି। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉ ସେ ଡାଇରେକ୍ଟ କୋଷ ବ୍ୟବହାର କରିପାରେନି। କୋଷ ହିଁ ବ୍ୟବହାର କଲେ ସିନା ଆମକୁ ଶକ୍ତି ମିଳିବ। କ'ଣ ହୁଏ ତାହେଲେ ଆମର ଡାଇରେକ୍ଟ ବ୍ୟବହାର ହୁଏନି, କେମିତି ତାହେଲେ ବ୍ୟବହାର ହୁଏ ସେଇଟା ପଢ଼ିବା। ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ସରଳୀକରଣକୁ ଆମେ ଖାଦ୍ୟର ଜୀର୍ଣ୍ଣ ବା ହଜମ ହେବା କହିଥାଉ। ତାହେଲେ ଯେଉଁ ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟ ମାନେ ରୁଟି, ଭାତ ଯାହା ବି ହେଉ, ସେଇଟା କ'ଣ ହୁଏ ନା ଆମେ ଖାଇଲା ପରେ ଆମର ଯେଉଁ ପାକନଳୀରେ ସେ ଧୀରେ ଧୀରେ ପାଚକ ରସ ଏମିତି ସବୁ ଏନଜାଇମ୍ ଆଉ ସିକ୍ରିସନ୍ ହେଲା ପରେ ଆମର ସେଇଟା ସରଳୀକରଣ ହୁଏ। ସରଳୀକରଣ ହେଇ ଛୋଟ ଛୋଟ କଣିକା ଟାଇପ୍ର ଖାଦ୍ୟରେ ପରିଣତ ହୁଏ, ଯାହାକୁ ଆମ ବଡି ଆରାମସେ ଶୋଷିକି ତାର ୟୁଜ୍ କରିପାରିବ। ଏହାକୁ ଆମେ କ'ଣ କହୁ? ଖାଦ୍ୟ ଜୀର୍ଣ୍ଣ। ଆମେ ଓଡ଼ିଆ ଭାଷାରେ କହୁ ଖାଦ୍ୟ ଜୀର୍ଣ୍ଣ ହେଲା। ତାପରେ କ'ଣ ହେଲା ନା, ଅଦରକାରୀ ଅଂଶ ଯେଉଁଟା ଆମର ଦରକାର ହେଲା ସେଇଟା ଆମର ବଡି ଅବଶୋଷଣ ବା ଶୋଷଣ କରିଦେବ, ଆଉ ଯେଉଁଟା ନ ଦରକାର ନାହିଁ ସେଇଟା ମଳଦ୍ୱାର ପଟେ ମଳ ସାହାଯ୍ୟରେ ବାହାରିଯିବ। ତାହେଲେ ପାକନଳୀ କ'ଣ? ଆମ ଖାଦ୍ୟ ଯେଉଁ ଆମେ ଆରମ୍ଭ କରୁଛୁ, ପାକନଳୀ ପାଟିରୁ ଆରମ୍ଭ ହୋଇ ଖାଦ୍ୟନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ତାହେଲେ ଯେଉଁ ପାକନଳୀ ଆମର କେଉଁଠୁ ଆରମ୍ଭ ହୁଏ? ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ। ବ୍ୟକ୍ତି ମାନେ ଯେଉଁ ଆଡଲ୍ଟ, ଯେଉଁମାନେ ମାନେ ଯେଉଁମାନେ ବୟପ୍ରାପ୍ତ ବ୍ୟକ୍ତି, ତାଙ୍କ ପାଖରେ ଏଇ ଯେଉଁ ପାକନଳୀଟା 6ରୁ 9 ମିଟର ଯାଏ। ଏଥିରେ ଆମର କ'ଣ କ'ଣ ଅଛି? ମାନେ ପାକନଳୀରେ ଥାଏ ଆମର ପାଟି ଥାଏ, ମୁଖ ଗହ୍ୱର। ମୁଖ ଗହ୍ୱର ମାନେ ଯେଉଁଠି ଜିଭ ଦାନ୍ତ ଥାଏ ସେଇଟାକୁ କୁହନ୍ତି ମୁଖ ଗହ୍ୱର। ତାପରେ ଥାଏ ଗ୍ରସନୀ, ତାପରେ ଥାଏ ଗ୍ରାସନଳୀ ବା ନିଗଳ, ଯାହାକୁ ଆମେ ଖାଦ୍ୟନଳୀ ବି କହୁ। ତାପରେ ଆମର ଥାଏ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତାନ୍ତ୍ର, ମଳାଶୟ, ମଳଦ୍ୱାର। ଏଇସବୁ ଆମର ଥାଏ। କେଉଁଥିରେ ଥାଏ? ପାକନଳୀରେ। ଏଇସବୁ ଅର୍ଗାନ ଗୁଡ଼ାକ ଆମର ଥାଏ। ଏଇ ଅର୍ଗାନ ଦ୍ୱାରା ଆମର ଡାଇଜେସନ୍ ହେଇଥାଏ ବା ଖାଦ୍ୟ ହଜମ ହୋଇ ଆମକୁ ମାନେ ଯେଉଁ ଜଟିଳ ଖାଦ୍ୟରୁ ସରଳୀକରଣ କରି ଆମକୁ ବଡି ତାକୁ ଯେଉଁ ଅବଶୋଷଣ କଲା ଭଳିଆ ତିଆରି କରିଦିଅନ୍ତି ଏଇସବୁ ଅର୍ଗାନ ମାନେ ମିଶିକି। ପାକନଳୀ ଯେଉଁଟା ଆମର ଗୋଟେ ଟ୍ୟୁବ୍ ପରି, ଧର ଆମ ଘରେ ଦେଖିଥିବ ସମସ୍ତେ ପାଇପ୍ ଫାଇପ୍ ନିଜ ଘରେ ଦେଖିଥିବ। ପାକନଳୀକୁ ଧର ଆମେ ବଡ଼ିରୁ କାଢ଼ିକି ବାହାର କରିଦେଲେ ସେଇଟା ବି ସେଇ ଟ୍ୟୁବ୍ ପରି ଦେଖାଯିବ। ଏଇ ଯେଉଁ ଏଇଟାକୁ ଟିକେ ବୁଝେଇବା। ଏଇ ଯେଉଁ ପାକନଳୀଟା ଟ୍ୟୁବ୍ ପରି ଦେଖାଯାଏ, ତା ଭିତରଟା କେମିତି? ଆମର ଧର ଏଇଟା ହେଲା ପାକନଳୀ, ଗୋଲ ଗୋଲ ଟାଇପ୍ର ମୁଁ ଦେଖେଇ ଦେଉଛି। ତାହେଲେ ତା ଭିତରେ କ'ଣ ଥାଏ ନା ବର୍ତ୍ତୁଳାକାର, ମାନେ ଯେଉଁ ଗୋଲ ଗୋଲ, ମାନେ ଏଇଟା 3Dରେ କଲେ ବେଶୀ ଭଲ ହେବ। ମାନେ ଏମିତି ଦେଖ ଗୋଲ ଗୋଲ ଥିବ, ଆଉ ଏପଟୁଆ ବି ଥିବ। ମାନେ ବୁଝିପାରୁଛ ତ? ମାନେ ଗୋଟେ ଗୋଲ ଟାଇପ୍ର ଥିବ ଏପଟେ ଆଉ ସେପଟେ ଏମିତି ସବୁ ଲମ୍ବାକାରର ବି ଥିବ। ଏଇଠି ଦେଖ ଦେଇଛି ଲମ୍ବା ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ, ଆଉ ଗୋଟେ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଥାଏ। ଏ ତାହେଲେ ଏଇ ଦୁଇଟା ପ୍ରକାରର କ'ଣ ଥାଏ? ପେଶୀ ଥାଏ। ଏ ପେଶୀ କ'ଣ କରେ ନା, ଆମେ ଧର ଖାଦ୍ୟଟା ଏଇଠି ଖାଇଲୁ, ଆଉ ଟିକେ ଦେଖେଇବା। କ'ଣ ହେବ ନା, ଆମେ ଧର ଏଇଟା ଧର ନଳୀ, ମୁଁ ଆଉ କରୁନି ତା ଭିତରେ, ଏଇଟା ହେଉଛି ନଳୀ। ଆମେ ଖାଦ୍ୟ ଧର ଏଇଟା ହେଉଛି ଖାଦ୍ୟ, ଏଇଠି ଆସିଲା, ତାପରେ ସେ ଦୁଇଟା ପେଶୀ ଏମିତି ଧର କଣ୍ଟ୍ରାକ୍ଟ କରିବ, ଏଇଟା ଏମିତି ଚାପି ହେଇଯିବ, ଏଇଟା ଚାପି ହେଇଯିବ। ତାପରେ କ'ଣ ହେବ ନା, ଖାଦ୍ୟ ଏଠିକି ଆସିବ, ତାପରେ ଏଇଠି ଖାଦ୍ୟଟା ରହିଲା, ତାପରେ ଏଇଟା ଏମିତି ଚାପି ହେବ, ଚାପି ହେବ, ତାପରେ ପୁଣି ଖୋଲିଯିବ, ଏପଟୁଆ ଖୋଲିବ। ଖୋଲିଲେ କ'ଣ ହେବ ନା, ଖାଦ୍ୟଟା ତଳକୁ ପଳେଇ ଆସିବ। ବୁଝିପାରିଲ? ଏମିତି କରିକି ଆମର ଖାଦ୍ୟଟା ଯାଏ ପାକନଳୀରେ, ପାକନଳୀରୁ ପୁରା ଯାଏ ଖାଦ୍ୟ ହଜମ ଯାଏ, ଏମିତି ଯାଏ। ତାପରେ କ'ଣ ପଢ଼ିବା ନା, ପାକନଳୀର ଏଇ ଯେଉଁ ଚଳନ, ମାନେ ଏଇ ଯେଉଁ କଣ୍ଟ୍ରାକ୍ଟ, ମାନେ ପ୍ରସାରଣ ହେଲା, ତାପରେ ଖୋଲିଗଲା, ତାପରେ ଖାଦ୍ୟଟା ଭିତରକୁ ଗଲା, ଏଇ ଯେଉଁ ପ୍ରୋସେସ୍ରେ ଯାଏ, ଏଇ ପ୍ରକ୍ରିୟାକୁ କ'ଣ କହନ୍ତି? କୁହନ୍ତି ପୁରସରଣ। ଏଇ ପ୍ରକ୍ରିୟାକୁ କୁହନ୍ତି ପୁରସରଣ। ମନେ ରଖିଥାଅ, ଏକ୍ଜାମ୍ରେ ଆସିପାରେ ଯେ ପୁରସରଣ କ'ଣ। ତାହେଲେ ତୁମେ କ'ଣ ଲେଖିବ? ଲେଖିବ କି, ଲେଖିବ ଯେ ପାକନଳୀରେ ଥିବା ଦୁଇଟି ପେଶୀ ଯାହା ନା ବର୍ତ୍ତୁଳାକାର ବା ଚକ୍ରାକୃତି ପେଶୀ ଏବଂ ଲମ୍ବା ଭାବରେ ଥିବା ଅନୁଦୈର୍ଘ୍ୟ ପେଶୀର ସାହାଯ୍ୟରେ ଖାଦ୍ୟ ଯେଉଁ ପ୍ରସାରଣ ଆଉ ହୋଇକି ପାକନଳୀରେ ଭିତରକୁ ଯାଇଥାଏ, ଏହି ପ୍ରକ୍ରିୟାକୁ କହନ୍ତି କ'ଣ? ପୁରସରଣ। ତାପରେ ଆମେ ପଢ଼ିବା ପାଟି ବା ମୁଖ ଗହ୍ୱର। ତାପରେ ଆମେ ପଢ଼ିବା ପାଟି ବା ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଏଇଟା ଧର ହେଲା ପାଟି, ଆକୁ ଏମିତି ଉପରେ ଗୋଟେ ଓଠ, ତଳେ ଗୋଟେ ଓଠ ଘେରି ରହିଛି। ତାପରେ ପାଟି, ଏଇଟା ତ ପାଟି ହେଇଗଲା। ତାପରେ ପାଟିର ଭିତରେ କ'ଣ ଅଛି? ମୁଖ ଗହ୍ୱର। ମୁଖ ଗହ୍ୱରରେ କ'ଣ ହୁଏ ନା, ମୁଖ ଗହ୍ୱରରେ ଆମର ଉପରେ ଅଛି ଦୁଇ ପଟେ ଗାଲ ଅଛି, ତଳେ ଜିଭ ଅଛି, ଉପରେ ତାଳୁ ଅଛି ନା ନାଇଁ, ଆଉ ଦୁଇଟା ମାଢ଼ିରେ ଦାନ୍ତ ଅଛି। ଦାନ୍ତ ଯେଉଁ ଅଛି, କେତେଟା ଦାନ୍ତ ଅଛି? ଆମର 32ଟା ଦାନ୍ତ ଅଛି ନା ନାଇଁ? ତାହେଲେ ଆମର 32ଟା ଦାନ୍ତ ଅଛି। 32ଟା ଦାନ୍ତ ଭିତରୁ ଦୁଇ ମାଢ଼ିରେ 16ଟି ଲେଖାଏଁ ଦାନ୍ତ ଅଛି, 16ଟି ଲେଖାଏଁ ଦାନ୍ତ ରହିଛି। ତା ଭିତରୁ ଆମର ଦାନ୍ତ ଯେଉଁ 16ଟା ରହିଲା, ଉପରେ ତଳେ, ଉପରେ 16ଟା, ତଳେ 16ଟା, ସେଇ 16ରୁ 32ଟା ଦାନ୍ତ ଆମ ଟୋଟାଲ୍। ଆମର 4 ପ୍ରକାରର ଦାନ୍ତ ଥାଏ। କେତେ ପ୍ରକାରର? 4 ପ୍ରକାରର ଦାନ୍ତ ଥାଏ। ତାହେଲେ ପ୍ରତି ମାଢ଼ିରେ ଧର ଆମେ ଗୋଟେ ମାଢ଼ି କଥା ଦେଖିବା, ଗୋଟେ ଥାଏ ଫାଷ୍ଟ 4ଟି କର୍ତ୍ତନ ଦାନ୍ତ, ଯେଉଁଟା ଆମର ଆଗରେ ଥାଏ, ଆଗକୁ ଦେଖେଇଲେ ହସିଲେ ଯେଉଁ ଦେଖାଯାଏ ଯେଉଁ ଦାନ୍ତ ଆଗରୁ, ଯାହାକୁ ଆମେ ଦେଖିଥିବ କାଟାକୁଟିରେ ଧର ଖାଇଲ, ମାନେ ଗୋଟେ ଜିନିଷ କାମୁଡ଼ି ଖାଇଲ, ଯେଉଁ ଆଗ 4ଟା ଦାନ୍ତ କାମୁଡ଼େ ସେଇଟାକୁ କୁହନ୍ତି କର୍ତ୍ତନ ଦାନ୍ତ, ଯେଉଁଟା କାଟେ। ତାପରେ ଥାଏ 2ଟି ଛେଦକ ବା ଶ୍ୱାନ ଦାନ୍ତ। ଶ୍ୱାନ ଦାନ୍ତ ମାନେ, ଶ୍ୱାନ ମାନେ କ'ଣ? କୁକୁର। କୁକୁରମାନଙ୍କର ଦେଖିଥିବ ଯେଉଁ ଆଗ ଉପର ଦାନ୍ତ 2ଟା ପୁରା ବଡ଼ ବଡ଼, ସେଇଆ କୁହନ୍ତି ଶ୍ୱାନ ଦାନ୍ତ। ଆମର ବି ଅଛି 2ଟା, କିନ୍ତୁ ଯେତେବେଳେ ଆମେ ଆଦିମ ମଣିଷ ଥିଲୁ ଆମର ବହୁତ ବଡ଼ ବଡ଼ ଥିଲା, କାହିଁକିନା ସେତେବେଳେ ଆମେ କଞ୍ଚା ମାଂସ ଖାଉଥିଲୁ। ଯେତେବେଳେ ଯେମିତି ଆମେ ଧୀରେ ଧୀରେ ଭଲ ସିଝେଇକି ଖାଇଲୁ, ଆମର ସେ ଦାନ୍ତ ଛୋଟ ହୋଇ ହୋଇ ଗଲା। ଏବେ ଏବେ ବି ଅଛି 2ଟି ଦାନ୍ତ ଅଛି ଶ୍ୱାନ ଦାନ୍ତ। ତାପରେ ଅଛି 4ଟି ଚର୍ବଣ ଦାନ୍ତ। ଚର୍ବଣ ମାନେ ଚୋବାଇବା, ଯେଉଁଟା ଆମର ଫାଷ୍ଟ ରହିଗଲା କର୍ତ୍ତନ ଦାନ୍ତ, ତା ସେପଟକୁ ରହିବ କାଟିବା ପାଇଁ ଯେଉଁଟା ଶ୍ୱାନ ଦାନ୍ତ, ତାପରେ ଶ୍ୱାନ ଦାନ୍ତ ତା ପାଖକୁ, ମାନେ ଧର ଶ୍ୱାନ ଦାନ୍ତ ପାଖକୁ ରହିବ କ'ଣ? ଚର୍ବଣ ଦାନ୍ତ। ତାପରେ ଶେଷକୁ ରହିବ 6ଟି ପେଷଣ ଦାନ୍ତ। ତାହେଲେ ଆମର କେତେ ପ୍ରକାର ଦାନ୍ତ ହେଲା? ଆମର ହେଲା 32ଟି ଦାନ୍ତ। 32ଟି ଦାନ୍ତରୁ ଆମର 4 ପ୍ରକାରର ଦାନ୍ତ ଅଛି। କ'ଣ କ'ଣ? ଫାଷ୍ଟ କର୍ତ୍ତନ ଦାନ୍ତ, ତାପରେ ଶ୍ୱାନ ଦାନ୍ତ, ତାପରଟା ଚର୍ବଣ, ତାପରଟା ପେଷଣ। ତାହେଲେ ଆମର ଏଇ 4 ପ୍ରକାର ଦାନ୍ତ ରହିଲା। ଆର ଆରେଞ୍ଜମେଣ୍ଟ ମାନେ କେମିତି ରହିଥାଏ ପାଟିରେ ମୁଁ ସେଇଟା ଦେଖେଇ ଦେଉଛି। ଫାଷ୍ଟ ତାହେଲେ ରହିଯିବ ଏଠି କର୍ତ୍ତନ ଦାନ୍ତ 4ଟା, ଏଠି ଧର ମୁଁ 2ଟାରେ ଦେଖିଦେଉଛି, ଏଇଟା କର୍ତ୍ତନ କ ଲେଖିଦେଉଛି। ତାପରେ ଏଠିକି ରହିବ ଆମର କ'ଣ? ଶ୍ୱାନ ଦାନ୍ତ, ଯେଉଁଟା ଏମିତି ଥାଏ ଟିକେ, ଏତେ ବଡ଼ ନଥାଏ ମଣିଷର, ମୁଁ ଦେଖିବା ବୁଝିବା ପାଇଁ କହିଦେଉଛି, ଶ୍ୱାନ ଦାନ୍ତ ସ। ତାପରେ ଏଠିକି ଥାଏ କେତେଟା? 4ଟା ଚର୍ବଣ ଦାନ୍ତ, ଯେଉଁଟା ଚୋବାଇବାରେ ସାହାଯ୍ୟ କରେ। ତାପରେ ସେପଟକୁ ଥାଏ 6ଟା ପେଷଣ ଦାନ୍ତ, ଏଇଟା ପେଷଣ ପରେ ଦେଖିଦେଉଛି, ଏଇଟା ଚରେ ଦେଖିଦେଉଛି। ବୁଝିପାରିଲ କେମିତି ହେଉଛି ଦାନ୍ତର? ଏଇଟା ହେଉଛି ଦାନ୍ତର ଆରେଞ୍ଜମେଣ୍ଟ, ମାନେ ଦାନ୍ତ ଏମିତି ରହିଥାଏ ମୁଖ ଗହ୍ୱର ଭିତରେ। ତାପରେ କ'ଣ କରେ ନା ଆମର ପାଟିରେ ଥାଏ ଆଉ ଗୋଟେ କ'ଣ? ଜିଭ ବି ଥାଏ। ଜିଭ କ'ଣ କରେ? ଆମକୁ ସ୍ୱାଦ ବାରିବାରେ ଆଉ ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚିବାରେ, ଯାହାକୁ ଆମେ ଚୋବେଇବାରେ ସାହାଯ୍ୟ ବି କରିଥାଏ କି ଜିଭ କରିଥାଏ। ଆଉ ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ବି ଅଛି ପାଟିରେ, ଯାହା କ'ଣ କରେ ନା ଲାଳ ବାହାର କରେ। ଲାଳ ଆମର ଶ୍ଵେତସାର ଜାତୀୟ ଖାଦ୍ୟକୁ ଫାଷ୍ଟ ମୁଖ ଗହ୍ୱରରେ ହଜମ କରିବାରେ ସାହାଯ୍ୟ କରିଥାଏ। ମୁଁ ଯାହା କହିଥିଲି ସେୟା ଦେଖ। ଏଠି ଆମର ଲାଳରେ ଥାଏ କ'ଣ ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ଥାଏ, ଯାହା କ'ଣ କରେ ଶ୍ଵେତସାର ଜାତୀୟ ଖାଦ୍ୟକୁ ସେଠି ମୁଖରେ ଫାଷ୍ଟ ହଜମ କରିଦିଏ। ଶ୍ଵେତସାର ମାନେ ଯେଉଁଟା ଆମର ଥାଏ, ଶ୍ଵେତସାର କେଉଁଥିରେ ଥାଏ, ଯେମିତି ଭାତ, ରୁଟି ଏସବୁକୁ। ତାହେଲେ ଆଜି ପାଇଁ ଏତିକି ଥାଉ। ମୁଁ ନେକ୍ସଟ କ୍ଲାସ୍ରେ ଗ୍ରସନୀ ଠାରୁ ପଢ଼େଇବି। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ।